ରଶ୍ମି, ସବୁଠୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଆପଣଙ୍କ ଚ୍ୟାନେଲରେ ଅର୍କେଷ୍ଟ ଚ୍ୟାନେଲରେ ଇନଭାଇଟ୍ କଲେ। ଆଉ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେ ଜାଗାରେ ନିଜେ ଜିଓସି ରହିଛି, ଜେନେରାଲ ଅଫିସର କମାଣ୍ଡିଂ। ଆଉ ମୋଷ୍ଟ ପ୍ରୋବାବ୍ଲି ଯାହା ଏବେ ଓପନ୍ ମିଡ଼ିଆରେ ଟିଭି ଚ୍ୟାନେଲରେ ଆସୁଛି, ଇଏ ଡିବିଓ ଦୌଲତ ବେଗ ଓଲ୍ଡି ଗୋଟେ ଜାଗା ଯାହାର ଅଲ୍ଟିଚ୍ୟୁଡ୍ ହେଲା 17,000 ଫୁଟ ଉପରେ, 16,000-17,000 ଫୁଟ ଉପରେ, ସେଟା ଫ୍ଲାଟ୍ ଟେବୁଲ୍ ଟପ୍। ଟିବେଟ୍ର ଯେଉଁ ଟେବୁଲ୍ ଟପ୍ ଫ୍ଲାଟ୍ ପ୍ଲାଟ୍ୟୁ, ତାର ଗୋଟେ ଏକ୍ସଟେନ୍ସନ୍ 38 କିଲୋମିଟର୍ ବାଇ 20 କିଲୋମିଟର୍ସର ଗୋଟେ ଷ୍ଟ୍ରେଚ୍ ଅଛି। ତା ମଝିରେ ଗୋଟେ ଚିପ୍ଚାପ୍ ନଦୀ, ଚିପ୍ଚାପ୍ ନଦୀ ଗୋଟେ ସେଟା ବହେ, ଆଉ ସିଏ ଶୋକ ନଦୀ ଇଏ ରିମ୍ ଗ୍ଲେସିୟର୍ ଠାରୁ ଆରମ୍ଭ ହେଇଥାଏ। ଆ ଭିତରୁ ଯାହା ଖବର ଆମେ ଓପନ୍ ମିଡ଼ିଆରୁ ଯାହା ପାଉଛୁ, କାହିଁକି ନା ସଠିକ ଅଫିସିଆଲ ଖବର ତ କିଛି ଆସିନାହିଁ, ଯେତେ ପର୍ଯ୍ୟନ୍ତ ନ ଆସୁଛି ଅଫିସିଆଲ ମିଡ଼ିଆରୁ ସେତେ ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା କରିବାଟା ମୋ ତରଫରୁ ଏଟା ଭଲ ହବନି, କାହିଁକି ନା ଏଟା ବହୁତ ହି ମର୍ନାଇଜିଂ ଏଫେକ୍ଟ ହେଇପାରେ। ସେଇଥିପାଇଁ ଅଫିସିଆଲ ଖବର ଆସିବା ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା କରିବାର କିଛି ଆବଶ୍ୟକ ନାହିଁ ବା ଉଚିତ ମୁଁ ମାନୁନାହିଁ। ତଥାପି ମଧ୍ୟ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇ ଜାଗାରେ ଯଦି ସେ ଏକ୍ସରସାଇଜ୍ କରୁଥିଲେ, ଇଏ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଏଟା ବହୁତ ହେଇଥାଏ। ନମ୍ବର ଦୁଇ, ନଦୀ ଶୋକ ନଦୀ ଉପରେ ଯଦି ସେ କରୁଥାନ୍ତି ଏକ୍ସରସାଇଜ୍, ଶୋକ ନଦୀର ଯେଉଁ ନଦୀ କୋଳ ଗୁଡ଼ାକ ସେ ବହୁତ ଜଲ୍ଦି ଭାଙ୍ଗି ଚାଲେ, ପାଣିର ସ୍ରୋତଟା ଏତେ ସ୍ପିଡ୍ରେ ଆସେ, ସେଟା ଅନ୍ପ୍ରେଡିକ୍ଟେବୁଲ୍ ଫ୍ଲାସ୍ ଫ୍ଲାଡ୍ ଭଳିଆ ସେଟା ସବୁ ଆସିଥାଏ। ଆରି ଭିତରେ ଯଦି ଟ୍ୟାଙ୍କଟା ସିଏ ପଶି ଯାଇଥାଏ, ତା ଭିତରେ ଯେଉଁ ଯବାନ ଗୁଡ଼ାକ ଥାନ୍ତି ସେ ତାଙ୍କୁ ରିକଭର କରିବା ବହୁତ ବହୁତ ଅସମ୍ଭବ ହେଇଥାଏ। ଆଉ ଏ ଅଞ୍ଚଳ ମଧ୍ୟ ପୂର୍ବରୁ ସମର୍ ଷ୍ଟକିଂ ହଉଥିଲା, ସମର୍ ଷ୍ଟକିଂ ଏଇଥିପାଇଁ କାହିଁକି ନା ଗ୍ରୀଷ୍ମ ଋତୁରେ ଇଏ ଏରିଆଟା ପୁରା କଟଅଫ୍ ହେଇଯାଏ ଶୋକ ନଦୀ ଯୋଗୁଁ। ସେଇଥିପାଇଁ ହେଇଥାଇ ପାରେ ଇଏ ଏକ୍ସରସାଇଜ୍ କରନ୍ତୁ ବା ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ଯାହା ବି କିଛି କରିଥାନ୍ତୁ, ପଛେ ଇଏ ଟ୍ୟାଙ୍କଟା ପାଣିର ସ୍ରୋତ ଭିତରେ ଏଟା ପଶିଯାଇଛି, ବୁଡ଼ି ଯାଇଛି, ମୋତେ ରବର ଏଟା ଅନ୍ଦାଜ ସଠିକ୍ ଖବରଟା ମୋ ପାଖରେ ନାହିଁ। ଆଉ ସବୁ ସେସବୁ ଏରିଆ ମୁଁ ନିଜେ ଦେଖିଛି, ନିଜେ ଯାଇଛି, ନିଜେ ପାଦରେ ଚାଲିକି ଦେଖିଛି, ଇଏ ବହୁତ ହି ଏକଦମ ଭୟାନକ ଜାଗା ଗୁଡ଼ାକ, କିଛି କହିହବନି କେଉଁଠାରୁ ଲ୍ୟାଣ୍ଡସ୍ଲାଇଡ୍ଟା ଆସିବ, କେଉଁଠାରୁ ଫ୍ଲାସ୍ ଫ୍ଲଡ୍ ଆରମ୍ଭ ହବ, କେଉଁଠାରୁ ଶେଷ ହବ, ଆଉ ସଠିକ୍ ଖବର ନ ଆସିବା ପର୍ଯ୍ୟନ୍ତ ଏ ବିଷୟରେ ବିଶେଷ କିଛି ଆଲୋଚନା କରିବାଟା ଉଚିତ ହବନି ବୋଲି ମୁଁ ଭାବୁଛି। ଓକେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକ ପ୍ରକାଶ କରିଛନ୍ତି 5 ଯବାନଙ୍କର ଶହୀଦ ଖବରକୁ ନେଇ, କିନ୍ତୁ ସୁଧାକର ଜୀ, କେତେ ଚ୍ୟାଲେଞ୍ଜିଂ ରହିବ ସେମାନଙ୍କର ମରଶରୀର ଉଦ୍ଧାର କରାଯିବା ପାଇଁ? ଆପଣ ତ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ଆପଣ ତ ସେଇ ଜାଗା ବିଷୟରେ ଅବଗତ ରହିଛନ୍ତି, ଯେତେବେଳେ ଟ୍ୟାଙ୍କଟି ଭାସି ଯାଇଛି ସେମାନଙ୍କର ଶହୀଦମାନଙ୍କର ମରଶରୀରକୁ ଉଦ୍ଧାର କରାଗଲାଣି କି ଯଦି ଉଦ୍ଧାର କରାଯାଇନି, ଉଦ୍ଧାର କରାଯିବା ପାଇଁ କେମିତି କ'ଣ ଚ୍ୟାଲେଞ୍ଜିଂ ରହିବ ଯବାନମାନଙ୍କ ପାଇଁ? ଏଇଟା ଯେଉଁ ରଶ୍ମି ଭଲ ପ୍ରଶ୍ନଟେ ପଚାରିଲେ, ଏଇ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିବି, ଏଇଟା କେଉଁ ଜାଗାରେ ହେଇଛି, କେଉଁ ନଦୀରେ ହେଇଛି, ଯେତେ ପର୍ଯ୍ୟନ୍ତ ଆମେ ଠିକ ଭାବେ ନ ଜାଣିବୁ ସେତେ ପର୍ଯ୍ୟନ୍ତ ଠିକ ଠିକ ଉତ୍ତରଟା ଦେଇ ହବନି। ତଥାପି ମଧ୍ୟ ଦୁଇଟା ମେନ୍ ମୁଖ୍ୟ ନଦୀ ଅଛି, ଗୋଟେ ନଦୀ ହେଲା ଶୋକ ନଦୀ, ଆଉ ଶୋକ ନଦୀର ପାଣିଟା ସ୍ରୋତ, କାହିଁକି ନା ଏଇଟା ଜୁନ୍ ମାସ ଗରମ ଋତୁ ଏଇଟା ଆରମ୍ଭ ହେବାକୁ ଆରମ୍ଭ ହେଇସାରିଲାଣି, ରିମ୍ ଗ୍ଲେସିୟର ଯେଉଁଠାରୁ ଶୋକ ନଦୀଟା ଆରମ୍ଭ ହୁଏ, ଇଏ କାରାକରମ ପାସ ତଳେ ଅଛି ଭାରତ ଭିତରକୁ, ଆଉ ସେଇ ଗ୍ଲେସିୟରଟା ତରଳିକି ମେଲ୍ଟ ହେଇକି ପାଣି ସେଉଠାରୁ ତାର ମେନ୍ ସ୍ରୋତ ଆସିଥାଏ। ତା ଛଡ଼ା ତା ସହିତ ଛୋଟ ଛୋଟ ଟ୍ରିବ୍ୟୁଟରି ଗୁଡ଼ାକ ମଧ୍ୟ ଜଡ଼ିତ ଅଛନ୍ତି। ମେନ୍ ନଦୀ ହେଲା ଶୋକ ନଦୀ, ଶୋକ ନଦୀର ପାଣିର ସ୍ରୋତଟା ଏତେ ବହୁତ ଥାଏ କି ତାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ, ଆଉ ତାର ଟର୍ଣ୍ଣିଂ ଗୁଡ଼ାକ ବହୁତ। ଇଏ ଗୋଟେ ନଦୀ ଯେଉଁଟା ଉତ୍ତର ପାଖରୁ ଆରମ୍ଭ ହେଇକି ସେ ଯାଇକି ସେ ଗାଁ ପାଖରେ ପୁରା ୟୁ ଟର୍ନ ହେଇକି ସେ ପାକିସ୍ତାନ ଆଡକୁ, ଚାଲୁଙ୍କ ଆଡକୁ ସେଟା ବହିଥାଏ। ଏଇ ଯୋଉ ଟର୍ଣ୍ଣିଂ ପଏଣ୍ଟ ଯୋଉ ଯୋଉ ଜାଗାରେ, ଗୋଟେ ଜାଗା ଅଛି କିଲୋମିଟର 120 ଯୋଉଠାରେ ତାର ସ୍ରୋତଟା ପାଣିର ସ୍ପିଡ଼ଟା ଟିକେ କମି ଯାଇଥାଏ, ସେଇଭଳିଆ ଶୋକ ନଦୀ ଯୋଉ ଶୋକ ଗାଁ ପାଖରେ ବିଲକୁଲ ୟୁ ଟର୍ନ ଅଛି, ଆଉ ସେଇ ୟୁ ଟର୍ନ ଜାଗାରେ ବୋଧ ହୁଏ ଯଦି ଆମେ ଫିସିଂ ନେଟ୍ ବା ତାର ଯଦି ଲଗେଇକି ଅଟକେଇକି ତାକୁ ଯଦି ସର୍ଚ୍ଚ କରିବା, ତାହେଲେ ଇଏ ବୋଟଲ୍ ରିମେଣ୍ଟ ମିଳିବାର ବହୁତ ସମ୍ଭାବନା ଥାଏ। ମୋ ତରଫରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, କଣ୍ଡୋଲେନ୍ସେସ୍ ଫର୍ ଦ ସ୍ୟାଡ୍ ଡିଭାଇସ୍ ଅଫ୍ ଦି ଆମର ଯୋଉ ବ୍ରେଭ୍ ସୋଲ୍ଜର୍ସ, ଆଉ ଯୋଉ ବ୍ରେଭ୍ ହାର୍ଟ ତାଙ୍କର ପରିବାର, ଯିଏ ସବୁ ବିରିଭ୍ ଫ୍ୟାମିଲି, ତାଙ୍କୁ ଭଗବାନ କିଭଳିଆ ଶକ୍ତି ଦିଅନ୍ତୁ, ତାଙ୍କର ଆତ୍ମଶାନ୍ତି ମିଳୁ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।